କିଏ ପ୍ରକାଶ ଦେଖେଇ ଦେଖିଲେ ମାନେ ଏଗୁଡ଼ା ସାହି କାମ ନା ଆଉ ତମ ଘର ଲୋକଙ୍କ ଜାଗା ଆଉ ଏଗୁଡ଼ା ସବୁ ଯିଏ ସବୁ ହୋଟେଲ ଫୋଟେଲ କରିକି ଆଉ ସାର୍ ଶୁଣନ୍ତୁ ଜଗନ୍ନାଥ କୋଟି ଲୀଳା ଟିକେ କୁହନ୍ତୁ। ଏଇଟା ଆମର ମାନେ ପରମ ସୌଭାଗ୍ୟ ଯେ ଆମେ ଏକାଦଶୀ ମହାଦୀପ ଦେଖିଲୁ। ପ୍ରତ୍ୟେକ ଏକାଦଶୀରେ ଜଗନ୍ନାଥଙ୍କ ଆସେ ସମୁଦ୍ର କୂଳକୁ ଆସେ ସେ ସବୁ କ'ଣ କଲେ ମଦ ଦେଇକି ସେମାନେ ସବୁ ନୀତି ପାଇଁ ଆସନ୍ତି ମଦ ପ୍ରତ୍ୟେକ ଏକାଦଶୀରେ ଯେଉଁ କଲିଯୁଗଟା ଶେଷ ହେଲା 2026 ସମସ୍ତେ କହୁଛନ୍ତି। ମୁଁ କଥା କହିଥିଲି 24 ଲାଷ୍ଟ ଆଉ ନାହିଁ ଆଉ ଟାଇମ୍ ବା ନାହିଁ ସରିଗଲା।